ମାନେ ଚାଲନ୍ତୁ ଆମେ ବନେଇବା ମଟର ତରକାରୀ। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମର କଲର୍ ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ମଟର ତରକାରୀ ବନିଯାଇଛି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମାନେ ଚାଲନ୍ତୁ ଆମେ ବନେଇବା ମଟର ତରକାରୀ। ମଟର ତରକାରୀ ପାଇଁ ପ୍ରଥମେ ମୁଁ ମଟରକୁ 7-8 ଘଣ୍ଟା ଧୋଇକି ନେଇଯାଇଛି। ତ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଯାଇଛି। ଏଥିରେ ମୁଁ ରଖିଦେଇଛି ପିଆଜ, ଅଦା, ରସୁଣ, ଟମାଟୋ। ମଟର ଆଳୁରେ ଆମେ ଏଇଟାକୁ ପକାଇଦେବା। ମଟରରେ ପିଆଜ ଟମାଟୋ କଟା ପକାଇଦେଲି, ଅଦା ରସୁଣ ଯେଉଁ ଛେଚିକି ନେଇଥିଲି ଅଦା ରସୁଣ ଛେଚାକୁ ପକାଇଦେଲି। ଏବେ ମସଲାରେ ମୁଁ ନେଇଯାଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି କରି ମସଲା ନେଇଯାଉଛି, ତାକୁ ମଧ୍ୟ ମୁଁ ପକାଇ ଦେଉଛି। ଏବେ ମୁଁ କିଛି କସ୍ତୁରୀ ମେଥି ପକାଇ ଦେଉଛି। ଏବେ ମୁଁ କିଛି ଲୁଣ ପକାଇ ଦେଉଛି, ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ଆମେ ସେଥିରେ ତେଲ ଅଳ୍ପ ଦେଇକି ମ୍ୟାରିନେଟ୍ କରିକି ରଖିଦେବା। ଏଗୁଡ଼ାକୁ ଭଲସେ ଆମେ ମ୍ୟାରିନେଟ୍ କରିବା। ଏଇଟା ନିଶ୍ଚୟ ଘରେ ବନାନ୍ତୁ, ଏତେ ଟେଷ୍ଟ ଲାଗିବ। ସାଙ୍ଗମାନେ ମୁଁ ଭଲସେ ଏଇଟାକୁ ହାତରେ ଦୋଳିଦେଲି। ତ ଏବେ ଆମେ 10-15 ମିନିଟ୍ ଆମେ ଏଇଟାକୁ ମ୍ୟାରିନେଟ୍ କରିକି ରଖିଦେବା। ନେଇଯାଇଛି ପ୍ରେସର୍ରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। ମୁଁ ଏଥିରେ ଡାଲଚିନି ଆଉ ଜିରା ଅଳ୍ପ ପକାଇ ଦେଉଛି। ଏବେ ସାଙ୍ଗମାନେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ 15-20 ମିନିଟ୍, ମୁଁ ତାକୁ ସେଇ ମସଲାକୁ ପକାଇଦେବା। ଏବେ ଆମେ ଭଲସେ କଷିବା। ଲୋ ଜାଳରେ ଆମେ କଷୁଥିବା ମସଲାକୁ। ଏବେ ଆମର ମସଲା ସହ ମଟର ଆଳୁ କଷି ହେଇଗଲାଣି। ଏବେ ଆମେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇଦେବା। ଏବେ ଆମେ ପାଣି ଦେଇଦେଲେ ଏବେ ଆମେ ଘୋଡ଼େଇଦେବା। ତରକାରୀ ହେଇଗଲା। ଏବେ ଆମେ ପ୍ଲେଟ୍ ଦେଖିବା। ଦେଖନ୍ତୁ ଆମର ରେଡ଼ି ହେଇଗଲା ମଟର ଆଳୁ ତରକାରୀ। ଦେଖନ୍ତୁ ଆମର ରେଡ଼ି ହେଇଗଲା। ଆମର 10-15 ମିନିଟ୍ ଭିତରେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା।